ଚଳୁନି ହାତ ଆଉ ଗୋଡ଼। ଜନ୍ମର ଛଅ ମାସରୁ ଏଭଳି ଦୁଃଖ ଭୋଗି ଚାଲିଛନ୍ତି ଭୁବନେଶ୍ୱର ପ୍ରେସ୍ କଲୋନୀ ବସ୍ତିର କାଳିଆ ବେହେରା। ମା ଓ ଭାଇଙ୍କ କାନ୍ଧରେ ସାହାରା ମିଳିଲେ ଯାଇ ସେ ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଯାଇଥାନ୍ତି। ଘରର ବଡ଼ ପୁଅର ଏଭଳି ଅବସ୍ଥାରେ ଛାତିକୁ ପଥର କରିଥିବା ମା ପୁଅର ପାଳନ ପାଇଁ ନେଇଛନ୍ତି ସବୁ ପ୍ରକାର ଦାୟିତ୍ୱ। ଯେଉଁ ବୟସରେ ସେ ପୁଅର ହାତ ଧରି ବାଟ ଚାଲୁଥାନ୍ତେ ସେହି ବୟସରେ ପୁଅକୁ ବୋହି ନେବାର ନିଷ୍ଠୁର ବାସ୍ତବତାକୁ ସାମ୍ନା କରୁଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଭେଣ୍ଡିଆ ପୁଅର ଭବିଷ୍ୟତକୁ ନେଇ ମର୍ମାହତ ହୋଇଛନ୍ତି ମା। ଅବସ୍ଥା ତ ମା ସେ ତ ମନକୁ ମନ କହିଲା ମୁଁ କାହିଁ ବସିବି, ପାଞ୍ଚ ଜଣଙ୍କୁ ଦେଖିବି, ମୁଁ ବୋଉ ପାଇଁ ବୋଉ ଟିକେ ଦୋକାନ କରିଦେ, ସେଠି ଗୋଟେ ଦୋକାନ ଟିକେ କରିଦେଲି କେବିନ ଟିକେ, ସେଠି ବସିଲା କିଛି ବେପାର ହେଲାନି, ଆଗକୁ ଆଉ ଗୋଟେ କେବିନ ହେଇଗଲା, ଆଗ ଯାହା ଟିକେ ହେଉଥିଲା ଆଉ ଥରେ ବିଜାର ହେଇକି ଆଉ ଥରେ କହିଲା ବୋଉ ଟେବୁଲ ବାଡ଼େଇ ଦେ, ଟେବୁଲ ଟିକେ ବାଡ଼େଇ ଦେଇ ତା ସେ ଯାଉଛି ମୁଁ ସକାଳୁ ସନ୍ଧ୍ୟା ରାତି ଦଶଟାରେ ଆସୁଛି, ଆଉ ମୁଁ ଦୁଃଖ ଥାନ୍ତା ଆଉ ଯୋଉଦିନ ଯାଉଛି ଖାଇବା ପାଇଁ ସେ ମୁନାଠୁ ଖାଇଦେଉଛି। ଅନ୍ୟ ଉପରେ ବୋଝ ହୋଇ ରହିବାକୁ ପସନ୍ଦ କରୁନଥିବା କାଳିଆ ପରିବାରର ଅସୁବିଧା ବେଳେ ନିଜର ଅବଦାନ ଦେବାକୁ ଆଗେଇ ଆସିଛନ୍ତି। ଫୁଟପାଥ ଉପରେ ଏକ ଟେବୁଲ ପକାଇ ଆରମ୍ଭ କରିଛନ୍ତି ଜୀବିକାର ଲଢ଼େଇ। ପ୍ରତିଦିନ ସକାଳୁ ତାଙ୍କ ସାନ ଭାଇ ବାଇକ୍ରେ ବସାଇ ସଡ଼କ କଡ଼ରେ ଫୁଟପାଥ ଉପରେ ଛାଡ଼ିଦେଇ ଯାଆନ୍ତି ଓ ସଞ୍ଜରେ ଆସି ଘରକୁ ନେଇଥାନ୍ତି। ଦୈନିକ 8 ଘଣ୍ଟାରୁ ଅଧିକ ସମୟ ଧରି କାଳିଆ ଦୟାଳୁ ଗ୍ରାହକଙ୍କ ଅପେକ୍ଷାରେ ଖୋଲା ଆକାଶ ତଳେ ବସି ରହିଥାନ୍ତି। ତାଙ୍କ ଅବସ୍ଥା ଏମିତି ଯେ ଖରା ଅଧିକ କିମ୍ବା ଅଚାନକ ବର୍ଷା ହେଲେ କୁଆଡ଼େ ଉଠି ଯାଇପାରିବେ ନାହିଁ କି ଝାଡ଼ା ପରିସ୍ରା ଲାଗିଲେ ଯାଇପାରିବେନି। ଶାରୀରିକ କଷ୍ଟ ସତ୍ତ୍ୱେ ସେ ଏଭଳି ବ୍ୟବସାୟ ଜରିଆରେ ପରିବାରକୁ ସହଯୋଗ କରିବାକୁ ରଖିଛନ୍ତି ଦୃଢ଼ ବିଶ୍ୱାସ। କାଁ ଭା ଗ୍ରାହକ ଆସନ୍ତି, ନିଜେ ସାମଗ୍ରୀ ନେବା ସହିତ ପଇସା ରଖିଦେଇ ଯାଆନ୍ତି। ତାଙ୍କର ସାନ ଭାଇ ଓ ଜଣେ ଗ୍ରାହକ କାଳିଆଙ୍କ ଏଭଳି କଷ୍ଟ ଲାଘବ ପାଇଁ ଭେଣ୍ଡିଂ ଜୋନ୍ରେ ଏକ ଦୋକାନ ଘର ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନିଜର ସମସ୍ୟା ଜଣାଇ କାଳିଆ କହିଛନ୍ତି ପ୍ରଶାସନ ତାଙ୍କୁ ସହଯୋଗ କଲେ ସେ କିଛି ରୋଜଗାର କରିବାରେ ସକ୍ଷମ ହେବେ। ଆଜ୍ଞା, ଦୋକାନରେ ଦେଲି ଯେ ମୁଁ କାହା ଉପରେ ବୋଝ ହେବାକୁ ଚାହେଁ ନା, ଘରର ବଡ଼ ପୁଅ, ମୋର ଟଙ୍କାଟେ ଇନକମ୍ ହେଲେ ବି ମୋର, ମୁଁ କାହା ଉପରେ ଦୟାରେ ମାନେ ରହିବାକୁ ଚାହୁଁନି। ସାନ ଭାଇ, ମୋ ସାନ ଭାଇକି ମୁଁ ଯେଉଁ ଟଙ୍କାଟେ ସାହାଯ୍ୟ କଲି ସେଇଟା ମୋର ବହୁତ ବଡ଼ କର୍ତ୍ତବ୍ୟ ବୋଲି ଭାବେ। ଆଜ୍ଞା, ସକାଳୁ 9:30 ଆସୁଛି, ଆଜ୍ଞା ବସେଇ ଦେଇକି ମୋ କର୍ମକୁ ମୁଁ ଯାଉଛି। ଦରକାର ପଡ଼ିଲେ ଯଦି ପରିସ୍ରା କରିବାକୁ ହଉ ବା ଲାଟ୍ରିନ୍ ଇଏ ପାଇଁ ସେ ମୋତେ ଫୋନ୍ କରନ୍ତି, ଆଉ ଅନ୍ୟ କାମ ପାଇଁ ବି ଖାଇବା ପାଇଁ ତ ବୋଉ ଆଣିକି ଆସନ୍ତି, ନହେଲେ ମୁଁ ନେଇକି ଆସେ ଖୁଆଇ ଦିଏ, ଏତେ ସବୁ କାମ ଆମେ ଅନେକ ସମସ୍ୟା। ଆଜ୍ଞା, ଏକେଲା ହିଁ କମାଉଛି, ପରିବାର ଇଏ କରୁଛି, ଭାଇ ଏମିତି ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ଏବେ ତ ସମାଜରେ ଆଉ ବେପାରୀ ବି ନାହିଁ, ଏତେ ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ତା ତ ହାତ ଗୋଡ଼ ଚାଲୁନି, ହ୍ୟାଣ୍ଡିକାପ୍ ପିଲାଟି, ଆଉ ଚକୋଲେଟ୍ ନେଲୁ, ପଇସା ସେ ବି ଠିକ୍ରେ ନେଇପାରୁନାହାନ୍ତି ହାତରେ, ପଇସା ଦେଲା ପରେ ପୁଣି ଆମେ ବି ବାକ୍ସ ଖୋଲିକିନା ତାଙ୍କ ପାଖରେ ନେଲୁ ପଇସାଟା, ତ ତାକୁ ନିହାତି କରିବା କେଉଁଠି ଗୋଟେ ଥଇଥାନ କରିବାରେ। କାଳିଆଙ୍କ ଦୃଢ଼ ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମତା। 90% ଦିବ୍ୟାଙ୍ଗ ସତ୍ତ୍ୱେ ସେ ରୋଜଗାର ପାଇଁ ଯେଉଁ ପନ୍ଥା ଗ୍ରହଣ କରିଛନ୍ତି ତାହା ଅନେକଙ୍କ ପାଇଁ ପାଲଟିଛି ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।